ବିଜେଡିରେ ପାରଳା ଯୁବରାଣୀ ସୁଶ୍ରୀ କଲ୍ୟାଣୀ ଦେବୀ ନିଜର ସମର୍ଥକଙ୍କ ସହିତ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ବିଜେଡିରେ ସାମିଲ ହୋଇଛନ୍ତି ପାରଳା ଯୁବରାଣୀ। କଲ୍ୟାଣୀଙ୍କ ଯୋଗଦାନ ବିଜେଡିକୁ ସଶକ୍ତ କରିବ ବୋଲି ନବୀନ କହିଥିବା ବେଳେ ରାଜନୀତିରେ ଏହା ଏକ ନୂତନ ସମୀକରଣ ସୃଷ୍ଟି କରିବ ବୋଲି ଆଲୋଚନା ହେଉଛି। କୁହାଯାଉଛି ଆସ୍କାରୁ ଲୋକସଭା ନିର୍ବାଚନ ଲଢ଼ିପାରନ୍ତି ପାରଳା ଯୁବରାଣୀ। ଶକ୍ତିଶାଳୀ ହେଉଛି ବିଜେଡି। ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି ଗଜପତି ପାରଳାର ଯୁବରାଣୀ କଲ୍ୟାଣୀ ଦେବୀ। ନିଜର ହଜାର ହଜାର ସମର୍ଥକଙ୍କ ସହ ନବୀନ ନିବାସରେ ଶଙ୍ଖ ଧରିଛନ୍ତି ପାରଳା ଯୁବରାଣୀ। ଦଳ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ବିଜେଡିରେ ସାମିଲ ହୋଇଛନ୍ତି କଲ୍ୟାଣୀ ଦେବୀ। କଲ୍ୟାଣୀଙ୍କୁ ନବୀନ ସ୍ୱାଗତ କରିବା ସହ ତାଙ୍କ ଯୋଗଦାନ ବିଜେଡିକୁ ଆହୁରି ମଜବୁତ କରିବ, ନାରୀ ସମାଜକୁ ସଶକ୍ତ କରିବ ବୋଲି ନବୀନ କହିଛନ୍ତି। I am glad that Kalyani Gajpati, granddaughter of Maharaja Krishna Chandra Gajpati of Palakumundi, Sri Vira Kishore De, Prince of Udamari, Sri Kishore Chandra Singh Do, Padagada, Raja Sahib from Ganjam district, with their followers, have joined the Biju Janata Dal today. I welcome them to our party, and their joining will strengthen the Biju Janata Dal. I feel very happy to join in the Biju Janata Dal. Why you choose BJD? BJD because of the CM has various schemes which impressed me a lot. Mainly because CM has given lot of priority to women development. Women's development. ସୁଶ୍ରୀ କଲ୍ୟାଣୀ ଦେବୀଙ୍କ ଯୋଗଦାନ ବିଜେଡି ରାଜନୀତିରେ ଏକ ନୂତନ ସମୀକରଣ ସୃଷ୍ଟି କରିଛି। ବିଶେଷକରି ଆସ୍କା ସାଂସଦ ଲଡ଼ୁକିଶୋର ସ୍ୱାଇଁଙ୍କ ମୃତ୍ୟୁ ପରେ ଏହି ସ୍ଥାନରେ ତାଙ୍କୁ ଟିକେଟ୍ ଦିଆଯିବ ବୋଲି ଆଲୋଚନା ହେଉଛି। ମହିଳାଙ୍କୁ 33% ସ୍ଥାନ ସଂରକ୍ଷଣ ନେଇ ବିଜେଡି ଆରମ୍ଭ କରିଥିବା ସ୍ୱତନ୍ତ୍ର ଡ୍ରାଇଭ୍ରେ ଏହା ସହାୟକ ହେବ ବୋଲି କୁହାଯାଉଛି। ଏଇଟା ସମସ୍ତଙ୍କ ପାଇଁ ଗର୍ବର ବିଷୟ ଯେ ଯାହା ଯେଉଁମାନଙ୍କ ପାଇଁ ଆଜି ଆମେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ପାଇଛୁ, ଯେଉଁ ପରିବାରର ଅବଦାନ ରହିଛି ତାର ଦାୟିତ୍ୱ ଆଜି ଆସୁଛନ୍ତି, ସେଇଟା ନିଶ୍ଚିତ ଭାବରେ ଗର୍ବର ବିଷୟ। ସେ ନିଷ୍ପତ୍ତି ଯେଉଁଟା ନେବା କଥା, ସେଇ ଯେଉଁଟା ମହିଳାଙ୍କ କଥା କୁହାଯାଉଛି, ନିଶ୍ଚିତ ଭାବରେ କନ୍ସିଡରେସନ୍କୁ ଯେଉଁଟା ନେବା କଥା ସେଇଟା ଦଳର ସଭାପତି ୱିଲ୍ ଟେକ୍ ଦାଟ୍ ଡିସିସନ୍, ସେଇଟା ଆମେମାନେ କହିବାଟା ଉଚିତ ହେବନି ସେ ଜାଗାରେ। ପାରଳା ଯୁବରାଣୀଙ୍କ ବିଜେଡିରେ ଯୋଗଦାନ ଗଜପତି ଜିଲ୍ଲା ରାଜନୀତିରେ ଏକ ନୂତନ ସମୀକରଣ ସୃଷ୍ଟି କରିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଆଦିତ୍ୟ ବାରିକଙ୍କ ସହ ଅଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।